କଥାକାର ଅଡିଓବୁକ୍ସର ପଞ୍ଚଦଶ ପ୍ରସ୍ତୁତି ଗୋଟିଏ ହାସ୍ୟରସର କାହାଣୀ ଭୂତ ଭେଳିକି। ହାସ୍ୟରସ, ବ୍ୟଙ୍ଗ ଓ ରମ୍ୟ ରଚନା ଭରିଦେଇଥାଏ ଆମ ମନରେ ହାସ୍ୟ ଓ ଆନନ୍ଦ। ଏହି ସାହିତ୍ୟର ଜଣେ ମୁଖ୍ୟ ପୁରୋଧା ହେଉଛନ୍ତି ଡକ୍ଟର ରାମଚନ୍ଦ୍ର ମିଶ୍ର, ଯାହାଙ୍କୁ ପାଠକମାନେ ଜାଣନ୍ତି ଫତୁରାନନ୍ଦଙ୍କ ନାଁରେ। ଫତୁରାନନ୍ଦଙ୍କ ଜନ୍ମ କଟକ ସହରରେ 1915 ମସିହାରେ। ସେ ମେଡ଼ିକାଲ ସ୍କୁଲରୁ 1937 ମସିହାରେ LMP ଡିଗ୍ରୀ ହାସଲ କରିଥିଲେ। ସାହିତ୍ୟ ପ୍ରତି ତାଙ୍କର ପ୍ରଗାଢ଼ ରୁଚି ନେଇ ଆସିଥିଲା ତାଙ୍କୁ ଏହି ଜଗତକୁ। ଫତୁରାନନ୍ଦ ତାଙ୍କର ଗଳ୍ପ, ଉପନ୍ୟାସ, କବିତା ଓ ନାଟକ ମାଧ୍ୟମରେ ଓଡ଼ିଶାର ବିଦଗ୍ଧ ପାଠକମାନଙ୍କୁ ମନୋରଞ୍ଜିତ କରିଛନ୍ତି ବର୍ଷ ବର୍ଷ ଧରି। ଆଦର୍ଶ ହିନ୍ଦୁ ହୋଟେଲ, ଅମୃତ ବେହିଆ, ବିଦୂଷକ, ବୃହତ ଭାଣ୍ଡ, ମୁଚୁକୁନ୍ଦିଆ, ମଙ୍ଗଳବାରିଆ ସାହିତ୍ୟ ସଂସଦ ଭଳି ଅନେକ ବ୍ୟଙ୍ଗ ଓ ହାସ୍ୟ ରଚନା ତାଙ୍କ କଲମରୁ ସୃଷ୍ଟି ହୋଇଛି। ମୋ ଫୁଟାଡଙ୍ଗାର କାହାଣୀ ଫତୁରାନନ୍ଦଙ୍କର ଆତ୍ମଜୀବନୀ, ସମକାଳୀନ ସାମ୍ପ୍ରତିକ ବ୍ୟଙ୍ଗ ରଚନାରେ ଏକ ଅନବଦ୍ୟ ସୃଷ୍ଟି। ଫତୁରାନନ୍ଦ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ସାରଳା ପୁରସ୍କାର ଭଳି ଅନେକ ସମ୍ମାନ୍ୟ ପୁରସ୍କାରରେ ସମ୍ମାନିତ ଲେଖକ। ଆଜିର କାହାଣୀ ଭୂତ ଭେଳିକି ପରିବେଷଣ କରୁଛନ୍ତି କଥାକାର ଅଡିଓ ବୁକ୍ସର ସହଯୋଗୀ ଶ୍ରୀମତୀ ମୃଣାଳିନୀ ପାଢ଼ୀ। ଆସନ୍ତୁ ଶୁଣିବା ତାଙ୍କର ସୁମଧୁର କଣ୍ଠରୁ ଆଜିର କାହାଣୀ। କୁଞ୍ଜିଆ ବାଡ଼ିର କରମଙ୍ଗା ଗଛଟା ଭଲ ପିଲାଟାକୁ ବି ଟକଳା କରିଦେବ। ଗୋଟେ ପାଚିଲା କରମଙ୍ଗା ପାଟିରେ ଗୁରେଇ ଦାନ୍ତ ଲଗାଇବା ମାତ୍ରେ ରସ ପାଟି ଭିତରୁ ଉଛୁଳି ପଡ଼ି ଛାତି ଓ ପେଟ ଓଦା କରିଦିଏ। ରସ କ'ଣ ଏମିତିଆ ରସ, ସେଗୁଡ଼ିକ ଖତି ଭଣ୍ଡାର ମହୁଠାରୁ ବଳେ, ଖଟାର ନାଁ ଗନ୍ଧ ନାହିଁ। ଦୁଇ ଗଣ୍ଡା କରମଙ୍ଗା ଚୋବେଇ ଦେଲେ ବି ଦାନ୍ତ ଜାଣିପାରିବ ନାହିଁ। ଖଟା ସତ୍ତ୍ୱ ଥିଲେ ସିନା ଦାନ୍ତ ଜାଣନ୍ତା। ଦୁଇ ଗଣ୍ଡା କୁଞ୍ଜିଆ କରମଙ୍ଗା ଯିଏ ଚୋବେଇ ଦେଇଛି ତା ଆଗରେ ଦୋଳମୁଣ୍ଡାଇ ଟଙ୍କିକିଆ ସର୍ବତ କିଛି ନୁହେଁ, ଗିଲାସରୁ ମୁହଁ ବୁଲିଯିବ। କରମଙ୍ଗା ବି ଦେଖିବାକୁ କିଛି ଛୋଟ ନୁହେଁ, ଇଏ ହେଁ ଦେଖିବାକୁ। ହଳଦୀ ଗୁରୁ ଗୁରୁ ହୋଇ ଗଛ ଦିହି ଯାକ ନଟକି ଥିଲା ବେଳେ ଦେଖିଲା ଟୋକାଏ ଘଡ଼ିଏ ତାକୁ ଚାହିଁ ରହନ୍ତି। ସେମାନଙ୍କ ପାଟି ବାରମ୍ବାର ଜକେଇ ଆସେ, ଜଣାଯାଏ ସତେ ଯେମିତି କରମଙ୍ଗାମାନେ ଟୋକାମାନଙ୍କୁ ଡାକି କହୁଛନ୍ତି, ଆରେ ପିଲେ ଆସ, ଚାଲି ଆସ, ମୁଁ ଏତେ ଅମୃତ ସଞ୍ଚୟ କରି ରଖିଛି କାହା ପାଇଁ, ଆସି ପିଇ ଯାଅ, ପେଟ ଭରି ପିଇ ଯାଅ, ଆସ ଗଛରେ ଚଢ଼ିଯାଅ, ନହେଲେ ଆଙ୍କୁଡ଼ିରେ ତୋଳି ନିଅ, କିଛି ନହେଲେ ଠେଲାଟାଏ ବା ଚାବୁଲଟାଏ ଛାଡ଼ି ଦିଅ, ଆମେ ଗଛରୁ ଓହ୍ଲେଇ ପଡ଼ି ତୁମ୍ଭମାନଙ୍କ ଅଣ୍ଟିରେ ଲୁଚିଯିବୁ, ଆସ ଆସ, ଚାଲି ଆସ, ଆଉ ଡେରି କରନା। ଟକଳା ପିଲାଏ କରମଙ୍ଗାର ଏ ଡାକରା ପରିଷ୍କାର ଶୁଣିପାରନ୍ତି, ତାହାର ଭାଷା ବୁଝନ୍ତି। ବୋଲକରାଙ୍କ ପରି ଆଉ କୁଆଡ଼େ ମନ ନଦେଇ କରମଙ୍ଗା ଗଛ ଆଡ଼କୁ ଯିବାକୁ, ଆଙ୍କୁଡ଼ିଟାଏ ବା ଗୋଟାଏ ଚାବୁଲର ସନ୍ଧାନ ନେବାକୁ ଉଦ୍ୟମ କରନ୍ତି। କିନ୍ତୁ ହେତ୍, ଇଏ କ'ଣ, ଇଏ କେଉଁ ଅଶୁଭ ପେଚାର ରଡ଼ି, ଘରେ ନ ପଶୁଣୁ ଚାଳରେ ମୁଣ୍ଡ ଢୋ। ଗଛ ପଛ ପାଖ ଗୋଟାଏ ଚାଳି ଭିତରୁ କୁଞ୍ଜିଆର ଘଡ଼ଘଡ଼ିଆ ରଡ଼ି ଶୁଭେ, ହଇରେ ମାଙ୍କଡ଼ ପଲ, ଚାହାଳିର ଅବଧାନ ମଲାଣି ପରା, ଦ୍ୱିପହର ପାଠ କୁଆଡ଼େ ଗାଧେଇ ଗଲା, ଦି ଗୋଡ଼ିଆ ମାଙ୍କଡ଼ ତକ ଆସିଗଲେ ପର ଗଛରୁ କରମଙ୍ଗା ଚୋରି କରିବାକୁ, ଅଳପେଇସ ଅବଧାନ ଏଇ ପାଠ ପଢ଼େଇଛି, ବୋପାମାନଙ୍କୁ କହୁନ କରମଙ୍ଗା କିଣି ତୁମମାନଙ୍କୁ ଗିଳିବାକୁ ଦିଅନ୍ତେ, ଶସ୍ତା ପଡ଼ିଛି, ବୋପା ଥାତି ଏଠୁ ଥୁଆ ହୋଇଛି, ଚାଲି ଆସିଲେ ମାଙ୍କଡ଼ ଦଳ ଗଛରୁ ଚୋରି କରି ଖାଇବେ। ରୁହ ରୁହ, ତୁମ ବାପା ମାଆଙ୍କ ହାତରେ ଯଦି ତୁମ କାନ ନ ରଗଡ଼େଇଛି ତେବେ ମୋ ନାଁ କୁଞ୍ଜିଆ ନୁହେଁ। କୁଞ୍ଜିଆ ନାଁ ଶୁଣିବା ମାତ୍ରେ ପିଲାଏ ଦେଛୁ ପଡ଼ି ଉଠି କେମିତି ଯେ ପଳାନ୍ତି ତାର ଠିକ୍ ଠିକଣା ନଥାଏ। କରମଙ୍ଗାର ସୁନ୍ଦର ରୂପ, ମିଠାଳିଆ ରସରେ ଟକଳା ଟୋକାମାନେ ଏତେ ଦୂର ଭାସି ଯାଇଥାନ୍ତି ଯେ କରମଙ୍ଗାମାନଙ୍କୁ ଚୋର ହାବୁଡ଼ରୁ ରକ୍ଷା କରିବା ପାଇଁ କୁଞ୍ଜିଆ ଯେ ନିଶ୍ଚିତ ଭାବରେ ଉପାୟ ଖଞ୍ଜିଥିବ ସେ କଥା ଏକାବେଳକେ ଭୁଲି ଯାଇଥାନ୍ତି। ଫଳରେ ଏମିତିଆ ଅଚାନକ ବଜ୍ରପାତ,
ଖୋଦ କୁଞ୍ଜିଆ ସେ ଗଛ ପଛ ପାଖେ ଲୁଚି ରହି ଜଗିଛି, ଏ କଥା ଟୋକାଙ୍କ ମୁଣ୍ଡରେ ପଶୁଛି କୁଆଡ଼ୁ। ଆଣ୍ଠୁ ଗଣ୍ଠି ଛିଣ୍ଡେଇ ପଳେଇ ଗଲାବେଳେ ଟୋକାମାନେ କୁଞ୍ଜିଆକୁ ଅଭିଶାପ ଦିଅନ୍ତି, ତତେ ଲମ୍ବା ଲାଞ୍ଜୁଆ ଡଂଶୁରେ କୁଞ୍ଜିଆ। ନିରାପଦ ସ୍ଥାନରେ ପହଞ୍ଚିବା ପରେ ଟକଳା ଦଳଙ୍କ ମନ୍ତ୍ରଣା ବସେ, ଭଗବାନଙ୍କୁ ପ୍ରାର୍ଥନା କରାଯାଏ, ହେ ଭଗବାନ କୁଞ୍ଜିଆକୁ ଗୋଟେ ଝାଡ଼ା ଗୋଟେ ଭାନ୍ତିରେ ନେଇଯାଅ, ତାହେଲେ ଆମେ ତାହା କରମଙ୍ଗା ଗଛରୁ ପେଟ ପୁରା କରମଙ୍ଗା ଖାଇପାରିବୁ। ଜଣେ ଅଧେ ପ୍ରତିବାଦ କରି କହନ୍ତି, ଆରେ ହେ ସେ ଯଦି ମରିଯିବ କରମଙ୍ଗା ଗଛର ଯତ୍ନ ତା ଭଳି କେହି ନେଇପାରିବ ନାହିଁ। ଫଳରେ ଏଇମିତିଆ କରମଙ୍ଗା ଦେଖିବାକୁ ସାତ ସପନ ହେବ, ତେଣୁ ସିଏ ବଞ୍ଚି ରହୁ, କରମଙ୍ଗା ପାଚିଲା ବେଳେ ଖାଲି ଏ ସେ ଆଉ କୁଆଡ଼େ ଚାଲିଯାଉ, କେହି କେହି କୁହନ୍ତି ସେତେବେଳେ କୁଞ୍ଜିଆ ଘରୁ ପାଦେ କୁଆଡ଼େ ଯିବ ନାହିଁ। ତେବେ ତାକୁ ହାରମାନିଆ ରୋଗ ପକଡ଼ୁ, ବୁହା ହୋଇ ଡାକ୍ତରଖାନା ଯାଉ। ସେଠି ସେ ରହିବା ବେଳେ ସମସ୍ତେ ପାଚିଥିବା କରମଙ୍ଗା ଗୁଡ଼ିକର ଯତ୍ନ ନେବା, ଏଇମିତିଆ ବିଲୁଆ ବିଚର ହେବା ହିଁ ସାର ହୁଏ। ପାଚିଲା କରମଙ୍ଗା ଗଛରେ ସେମିତି ଟହ ଟହ ହୋଇ ହସିବାରେ ଲାଗିଥାନ୍ତି। ଟୋକାମାନେ କ୍ରମେ ଦିନରେ କରମଙ୍ଗା ପାଇବା ପାଇଁ ଆଶା ଛାଡ଼ିଦେଲେ, କୁଞ୍ଜିଆକୁ ଲମ୍ବା ଲାଞ୍ଜିଆ ଡଞ୍ଚିଲା ନାହିଁ କି ତାର ହାରମୋନିଆ ରୋଗ ହେଲା ନାହିଁ। ଟୋକା ଦଳ ଶେଷରେ ଅନ୍ଧାରି ବିଜେ କରିବାକୁ ସ୍ଥିର କଲେ, ଦୁଇ ତିନିଟା କରମଙ୍ଗା ଲୋଭି ଭେଣ୍ଡିଆ ବି ଦଳରେ ଯୋଗ ଦେଲେ। ଦିନେ ସକାଳୁ କୁଞ୍ଜିଆ ଦେଖିଲା ତା କରମଙ୍ଗା ଗଛରୁ କିଛି କରମଙ୍ଗା ଯେ କେବଳ ଚୋରି ହୋଇଛି ତା ନୁହେଁ, ତାହା ସଙ୍ଗେ ସଙ୍ଗେ ତା କୋବି ଚାରା ପଟାଳି ଶାଗ ପଟାଳି କ୍ଷୀନ ଖରାପ ହୋଇଯାଇଛି, ପଟାଳିରେ ମଣିଷ ପାଦ ଚିହ୍ନ ସବୁ ପଡ଼ିଛି। ମନଟା ତାର ଟହଳ ବିକଳ ହୋଇଗଲା, ଅଳପେଶି ରାତିରେ ପଶି କରମଙ୍ଗା ତ ଯାହା ଖାଇବାର ଖାଇଲେ, ପଟାଳି ଗୁଡ଼ାକ ଯାହା ନଷ୍ଟ କରିଦେଲେ। କୁଞ୍ଜିଆର ବିକଳ ଦେଖି ପୁଅ ବୁଝେଇଲା, ଏମିତି ବ୍ୟସ୍ତ ହେଲେ କ'ଣ ଆମ କରମଙ୍ଗା ଆଉ ପଟାଳି ଫେରିଆସିବ, ଆଡ଼କୁ ଚୋରଙ୍କୁ ଛକି କେମିତି ପଟାଏ ଦେବା ତାର ଉପାୟ ସ୍ଥିର କରିବା, ତୁମେ ମୁଁ ରାତିରେ ପାଳି କରି ଜଗିବା। ତାରି କଥା ହେଲା, କରମଙ୍ଗା ଗଛ ମୂଳରେ ଥିବା ଚାଳିଟାକୁ ଭଲ କରି ମରାମତି କରାଗଲା, ତା ଭିତରେ ଚାରିଟା ଖୁଣ୍ଟ ପୋତି ଗୋଟାଏ ଖଟିଆ ତିଆରି ହେଲା, ଜଣେ ଖଟିଆରେ ଶୋଇଲେ ଜଣେ ପଦାରେ ଚେଇଁ ରହିଲା। ସାତ ଆଠ ଦିନ ବିତିଗଲା, ଟୋକା ଭେଣ୍ଡିଆ ଦଳଙ୍କ ପାଟିରେ କରମଙ୍ଗା ବାଜିବାକୁ ନାହିଁ। ରାତିରେ ଥରେ ପଶି ପଳେଇ ଆସିବାକୁ ସମସ୍ତଙ୍କର ବାହାର ସହିଲା ନାହିଁ। କୁଞ୍ଜିଆଟା ଯେ ଠେଙ୍ଗା ଧରି ଗଛ ମୂଳରେ ଜଗି ବସିଛି ତା କିଏ ଜାଣିବେ, କିଏ ରେ କିଏ ରେ ଦେଇ ଠେଙ୍ଗାଟା ଉଞ୍ଚେଇ ବାବନା ଭୂତ ପରି ସେମାନଙ୍କ ଆଡ଼କୁ ଖେପି ଆସିଲା। ପ୍ରାଣ ଭୟରେ ସମସ୍ତେ ଛାଡ଼ି ପଳେଇଲେ। ଟକଳା ଦଳ ବସି ବିଚାର କଲେ, ନା ଏମିତି ବେହୁସିଆର ହୋଇ ପଶିବା ନାହିଁ, ଆଗ ଗଛ ମୂଳେ କିଏ ଅଛି କି ନାହିଁ ସଠିକ୍ ଭାବେ ନ ଜାଣି ପଶିବା ନାହିଁ। ଆଉ ଏକ ଅଡ଼ୁଆ କଥା, ଭିତରେ ନ ପଶିଲେ କିଏ ଅଛି କି ନ ଅଛି ଜଣାପଡ଼ିବ କେମିତି, ଜଣେ କହିଲେ ଏଇଟା ଗୋଟେ ମାମୁଲି କଥା, ବାପ ପୁଅ ଗଛ ମୂଳେ ଅଛନ୍ତି କି ଘରେ ଅଛନ୍ତି ପଚାରି ବୁଝିନେବା। ଆଉ ଜଣେ କହିଲେ, ଆ ମାଷ୍ଟରକୁ କୁଣ୍ଡା ଦେଇ ବୁଦ୍ଧି ଶିଖିଥିଲୁ ପରା, ହଇରେ ଓଲୁଙ୍କ ବୋକଚା ବୁହା, ହଇରେ ତୁ ତ ବାପେ ପୁଅ କେଉଁଠି ଅଛନ୍ତି ବୋଲି ପାଞ୍ଚ ଜଣକୁ ପଚାରିଥିବୁ, ସେଦିନ ରାତିରେ ଚୋରି ହେଇଥିବା ଜଣାପଡ଼ିଲେ ସମସ୍ତେ ତ କୁହାକୁହି ହେବେ, ଆରେ ସେଇ ଓଲିଆଟା ତ ପଚରା ପଚରି କରୁଥିଲା କୁଞ୍ଜିଆ କେଉଁଠି ଅଛି, ଏଇଟା ସେଇ ବାଳୁଙ୍ଗା ଦଳଙ୍କ କାମ, ତାଙ୍କଠୁ ପୁଲିସ ଜାଣିବ, ଘୋଷାଡ଼ି ନେଇ ଦୁଇଟା ଖୋପଣ ଦେବା ମାତ୍ରେ ସବୁ କଥା ପଦାରେ ପଡ଼ିଯିବ, ସମସ୍ତେ ଧରାଧରି ହୋଇ ପାଣିରେ ବୁଡ଼ି ମରିଲା ପରି ମରିବା, ରଖ ରଖ ତୋ କୁଣ୍ଡା ଦିଆ ବୁଦ୍ଧି। ଅନ୍ୟମାନେ ଏକ ସ୍ୱରରେ କହି ଉଠିଲେ, ଆରେ ସତ କଥା ତ, ନାଇଁ ନାଇଁ ସେ ଉପାୟ ଥାଉ, ଆଉ ଅନ୍ୟ କିଛି ଉପାୟ ଠିକ କର। ବହୁତ ମୁଣ୍ଡ ଖେଳେଇ ଜଣେ କହି ଉଠିଲା, ମୋ ମୁଣ୍ଡକୁ ବଢ଼ିଆ ବାଟଟେ ଦିଶୁଛି, ରାତି ବହୁତ ହୋଇଗଲେ ଆଗ ଗୋଟେ ବଡ଼ ଗୋଡ଼ି କୁଞ୍ଜିଆ ଗଛକୁ ଛାଡ଼ିଦେବା, ପତ୍ରର ଖଡ଼ଖଡ଼ ଶବ୍ଦରେ ସେମାନଙ୍କ ନିନ୍ଦ ଭାଙ୍ଗିଯିବ, ସେମାନେ ଜରୁର କୁହାଟିବେ, ଆବେ କିଏ ବେ, ଚାହିଁଥିଲେ ତ ସଙ୍ଗେ ସଙ୍ଗେ କୁହାଟିବେ, ଗୋଟେ ଗୋଡ଼ି ନହେଲେ ଦୁଇ ତିନିଟା ଗୋଡ଼ି ପକାଇବା।
କିଛି ଜବାବ ନ ମିଳିଲେ ବେଧଡ଼କ ତା ବାଡ଼ିରେ ପଶିବା। ଏତେ ବଡ଼ ବଢ଼ିଆ ବୁଦ୍ଧିଟା କେମିତି ଯେ କେଉଁଠି ଏତେବେଳ ଯାଏ ଲାଖି ରହିଥିଲା ଆଉ ଠିକଣା ବଳରେ ଗୁଲ୍ କରି ଖସି ପଡ଼ିଲା, ତାହା ଦେଖି ସମସ୍ତେ ତାଟକା ହୋଇଗଲେ ଆଉ ଉପାୟ ବତାଳିକୁ ବହୁତ ବହୁତ ପ୍ରଶଂସା କଲେ। ପ୍ରଥମ ଥର ରାତିରେ ଗୋଡ଼ି ଫୋପଡ଼ାର ଜବାବ ଆସିଲେ, କିଏ ବେ? ସମସ୍ତେ ଚୁପଚାପ ଫେରି ଆସିଲେ। ତାହା ପରଦିନ ଦୁଇ ତିନିଟା ଗୋଡ଼ିର ବି ଜବାବ ଆସିଲା ନାହିଁ। ସେଦିନ ରାତିରେ ସମସ୍ତେ ମହାନନ୍ଦରେ କରମଙ୍ଗା ଖାଇଲେ। ସକାଳେ ବାପ ପୁଏ ମୁଣ୍ଡ କୋଡ଼ି ହେଲେ, ଅଳପେଇଶ ଗୁଡ଼ାକ କେମିତି ଜାଣୁଛନ୍ତି ଆମେ ନାହୁଁ ବୋଲି। ବ୍ୟତିବ୍ୟସ୍ତ ହୋଇ କୁଞ୍ଜିଆ ଦିନେ ପୁଅକୁ କହିଲା, ଏ କରମଙ୍ଗା ଗଛଟାକୁ କାଟିଦେବା, ତାରି ଲାଗି ଆମର ପନିପରିବା କ୍ଷେତ ସବୁ ଉଜୁଡ଼ିଲା, ଗଛ ଥିବ ନା ସେମାନେ ଆସିବେ। ପୁଅ କହିଲା, ଆଉ କିଛି ଦିନ ତକେଇବା, ମୋର ମନେ ହେଉଛି ସେମାନେ ମଝିରେ ମଝିରେ ରାତିରେ ଗୋଡ଼ି ପକାଉଛନ୍ତି, ଆମେ ପାଟି କଲାରୁ ଆଉ ଆସୁନାହାନ୍ତି। ଯେଉଁଦିନେ ଆମେ ରହୁନୁ ସେଦିନ ଗୋଡ଼ି ପକାଇଲେ ଜବାବ କେହି ଦେଉନାହାନ୍ତି, ସେଇଥିରୁ ସେମାନେ ଜାଣିପାରୁଛନ୍ତି ଆମେ ନାହୁଁ, ବାସ୍ ତାପରେ ପଶି ଦେଖିଲା କାମ କରୁଛନ୍ତି। କୁଞ୍ଜିଆ ମନକୁ କଥାଟା ପାଇଲା, ଭୂତ ଭେଳିକି ଦେଖାଇ ସେମାନଙ୍କୁ ଥରେ ଦୁଇଥର ହାଉଳି ଖୁଆଇ ଦେଲେ ପୁଅମାନେ ସାବାଡ଼ ହୋଇଯିବେ ବୋଲି ବାପ ପୁଅ ମନ୍ତ୍ରଣାରେ ସ୍ଥିର କଲେ। ଦୁହିଁକି ଦୁହେଁ ଭୂତ ବିଜେ କରେଇବା କାମରେ ଲାଗି ପଡ଼ିଲେ। ସେଦିନ ରାତିରେ କରମଙ୍ଗା ଲୋଭି ଟୋକାଙ୍କ ଦଳ ଖୁବ୍ ବେଶୀ ଥାଏ। ରାତି ପ୍ରାୟ 12:30 ଦଳପତି ବାଡ଼ ଆର ପାଖରୁ ଗୋଡ଼ିଟିଏ ଛାଡ଼ିଲା। ଗୋଡ଼ି ପଡ଼ିବା ମାତ୍ରେ ପୁଅ ବାପକୁ ହଲେଇ ଫୁସ୍ ଫୁସ୍ କରି କହିଲା, ଆସିଗଲେ, ଏଥର ତିଆରି ହୋଇଯାଅ। ଦଳପତି ପ୍ରଥମ ଗୋଡ଼ିରୁ କିଛି ଜବାବ ନ ପାଇ ଆଉ ଗୋଟିଏ ଗୋଡ଼ି ତା ପଛକୁ ଆଉ ଗୋଟିଏ ଗୋଡ଼ି ପକାଇଲା, ତେବେ ବି ଜବାବ ନାହିଁ। ମହା ଆନନ୍ଦରେ ବାଡ଼ି କଣା କରି ସମସ୍ତେ କିଆରିରେ ପଶିଲେ। ଜଣଙ୍କ ପାଖରେ ଚୋରାବତୀଟାଏ ବି ଥାଏ, ସିଏ ଆଗେ ଆଗେ ଗଲା, ଚୋରାବତୀ ପକାଇ ଭଲ ଭଲ ବଡ଼ କରମଙ୍ଗା ତକ ତୋଳି ପକାଇବ ବୋଲି ସେ ତରତର ହୋଇ କରମଙ୍ଗା ଗଛ ପାଖକୁ ଧାଇଁଲା। ପଛେ ପଛେ ଅନ୍ୟମାନେ କଣ୍ଟି ଯାଇଥାନ୍ତି। ଚୋରାବତୀବାଲା ହଠାତ୍ ଅଟକିଗଲା, ବତୀ ଆଲୁଅଟା ଆଗକୁ ପଡ଼ିଛି, ଇଏ କ'ଣ, କଣ୍ଟାଏ ହଲୁଛି, ଗୋଟାଏ ସଇକାର ଗୋଖର ସାପ କରି ଫଣା ଟେକିଲା, ବାପା ଲୋ କହି ଟୋକାଟା ଚିତ୍ତଳ ମାଛ ପରି ପଛରେ ଥିବା ଟୋକାଙ୍କ ଉପରେ ଲେଉଟି ପଡ଼ିଲା, ହାପ କହି ତା ପାଟି ଖନି ବାଜିଗଲା। ବିପଦ ଆସିଲା ବେଳେ ଏକୁଟିଆ ଆସେ ନାହିଁ, ଟିକିଏ ଦୂରରେ ଭୂଇଁ ଉପରେ ଗୋଟାଏ ଭୂତ ଶୋଇଥିଲା ନା କ'ଣ କ'ଣ ଭସ୍ କରି ଉଠି ପଡ଼ିଲା, ସେତିକି ହୋଇଥିଲେ ରକ୍ଷା ଥିଲା, ସେ କ'ଣ ସହଜ ଭୂତ ହୋଇଛି, ଗର୍ଜନ କରି ସଙ୍ଗେ ସଙ୍ଗେ ତାଳ ଗଛ ପରି ହୋଇଗଲା। ହାତ ଦୁଇଟା ମେଲେଇ ଟୋକା ଗୁଡ଼ାଙ୍କୁ ଧରି ପକାଇବ ବୋଲି ସନାଟି ଆସିଲା, ଟୋକା ଦଳକୁ ଆଉ ସମ୍ଭାଳେ କିଏ, ଏଣେ ବିରାଟ ଗୋଖର ସାପ ତେଣେ ବାବନା ଭୂତ, ତାଳ ଗଛ ପରି ଉଞ୍ଚା ମାଠିଆ ପରି ମୁଣ୍ଡ, କି ପାଟି, କି ଦାନ୍ତ, ତୈରେ ପୁଣି ହାତ ମେଲାଇଛି ଯେ ସବୁ ଟୋକାଙ୍କୁ ଏକା ଥରକରେ କୁଣ୍ଢେଇ ପକାଇବ, ଆଖି ପିଛୁଳା କେ ଏକି ଭୂତିଆ ଚୌକରେ ବାବା, ଆଉ ଦଳ ଫଳ ପଚାରେ କିଏ, ଆପେ ବଞ୍ଚିଲେ ସଇ। ଇଏ ତା ଉପରେ ସେ ୟା ଉପରେ ପଡ଼ି ଉଠି ଘୁଷୁରି ଧାଇଁଲେ ବାଡ଼ ପାଖକୁ। ବାଡ଼ରେ କଣା କରିବାକୁ ଆଉ ବେଳ କାହିଁ, ସେଣ୍ଢ ବାଡ଼ ମାଡ଼ି ଦେଇ ପକାଇଲା ପରି ସମସ୍ତେ ଫରିକ କଣ୍ଟାରେ ବାଡ଼କୁ ମାଡ଼ି ଦେଇ ପଳାଇଲେ। ଜଣେ ବିଚରା ହତଜ୍ଞାନ ହୋଇ ବାଡ଼ ପାଖରେ ଲୋଟି ପଡ଼ିଲା, ତାକୁ ଉଠାଇବାକୁ ସମୟ କାହିଁ, ଜଣେ ତା ହାତ ଧରି ମୁର୍ଦ୍ଧାର ଘୋଷାଡ଼ି ନେଲା ପରି ଘୋଷାଡ଼ି ଘୋଷାଡ଼ି ନେଇଗଲା। ବାଡ଼ ଆରପଟେ କିଛି ବାଟ ଘୋଷାଡ଼ି ନେଇଗଲା ପରେ ଦେଖିଲା ଯେ ସେଇଟା ଅଦ୍ଭୁତ ଲଙ୍ଗଳା, ଲୁଗାଟା କଣ୍ଟା ବାଡ଼ରେ ଲାଗି ରହିଯାଇଛି, କାହା ପ୍ରାଣକୁ ଲୋଭ ନାହିଁ ଯେ ଯିବ ବାଡ଼ ପାଖକୁ ଲୁଗା ପାଇଁ। ଜଣେ ତା ଗାମୁଛାଟା ତା ଅଣ୍ଟାରେ ଗୁଡ଼େଇ ଦେଲା, ଅଧା ଟେକା ଅଧା ଘୋଷରା କରି ତାକୁ କୌଣସି ପ୍ରକାରେ ଠାକୁର ଘର ପିଣ୍ଡାକୁ ନେଇଗଲେ। ଠାକୁର ଘର ସୀମାକୁ ବିଭୂତ ଯାଇପାରେ ନାହିଁ ବୋଲି ନିଶ୍ଚିତ ଭାବରେ ଜାଣିଥିବାରୁ ସମସ୍ତେ ଅଟକିଲେ।
ସମସ୍ତଙ୍କର ଦେହ ହାତ ପୋଡ଼ିବା ସେହିଠି ଜଣାପଡ଼ିଲା। କଣ୍ଟାରେ ଦେହ ହାତ ଚିରି ହୋଇଥିବା କଥା ସେଇଠି ଜଣାପଡ଼ିଲା। ଘା ସବୁ ଭଲ ହେବାକୁ ପ୍ରାୟ ଦିନ 15ଟା ଗଡ଼ିଗଲା। କୁଞ୍ଜିଆ ବିଲରେ ଯେ ଏକ ମସ୍ତ ବଡ଼ ନାଗସାପ ଅଛି, ଆଉ ଗୋଟେ ମହା ଦୁର୍ଦ୍ଦାନ୍ତ ବାବନାଭୂତ ବିଜେ କଲାଣି, ସେଇଟା ଫୁଟରୁ ଫାଟର ହୋଇ ପଦାକୁ ବାହାରି ପଡ଼ିଲା। ରାତି ହେଲେ କୁଞ୍ଜିଆ ବିଲ ବାଡ଼ର ଫାଇଦା କେହି ମାଡ଼ିଲେ ନାହିଁ। କରମଙ୍ଗା ଗଛ ତ ଦୂରର କଥା, କୁଞ୍ଜିଆକୁ ତା ପୁଅ ଚୁପଚାପ କହିଲା, ବୁଦ୍ଧି ଖଟେଇ ବିପଦର ମୁକାବିଲା କଲେ ଏମିତିଆ ଫଳ ମିଳେ। ତୁମ କହିବା ମୁତାବକ ଗଛଟି କାଟି ଦେଇଥିଲେ କି ଲାଭ ମିଳିଥାନ୍ତା? କୁଞ୍ଜିଆ ମୁଣ୍ଡ ଟୁଙ୍ଗାରି କହିଲା, ଠିକ୍ କଥା କହୁଛୁ। ସେ ପାଳ ଦଉଡ଼ିର ସାପଟାକୁ ଗୁଡ଼େଇ ଗାଡ଼େଇ ଢାବଲ ଭିତରେ ଲୁଚେଇ ଦେ, ମାଠିଆଟାକୁ ବାଉଁଶ ଦେହରୁ କାଢ଼ି ନେଇ ଖଟ ତଳେ ଲୁଚେଇ ଦେ, କନା ଗୁଡ଼ାକ ବି ଖୋଲି ଚଉତେଇ ରଖିଦେ। ସେ ଟୋକା ଗୁଡ଼ାକ ଜୀବନ ଥିବା ଯାଏ ଆଉ ଇଆଡ଼େ ମୁହାଁଇବେ ନାହିଁ। ପୁଣି ଯଦି ଆଉ କିଏ ଦଳେ ବିଲରେ ପଶିବା ଆରମ୍ଭ କରିବେ, ତେବେ ତୁ ସେହି ପାଲ ଦଉଡ଼ି ଫଣାରେ କଳା ସୂତା ବାନ୍ଧି ସୂତା ସହ ଗଛ ଉପରକୁ ଉଠିଯିବୁ। ମୁଁ ପୁଣି ଡେଲାଙ୍ଗି ବାଉଁଶରେ ସେ ହାତ ବାଉଁଶକୁ ବାନ୍ଧି ଚିତ୍ରା ମାଠିଆ ଭିତରେ ତାକୁ ପୁରେଇ କଳା ଘୋଟା ଟୋପ ଝୁଲେଇ ମୋ କାମରେ ଲାଗିଯିବି। ଯାହା କିଛି ହୁଅନ୍ତା କି ନାହିଁ, ଘୋଟା ଟପ୍ ଭିତରେ ପଶି ବାଉଁଶକୁ ଟେକି ଦେବାରୁ ଭୂତଟା ଚାହୁଁ ଚାହୁଁ ତାଳ ଗଛ ପରି ହୋଇଯାଉଛି। ଯେତେ ବଡ଼ ଦମ୍ଭିଲା ଲୋକ ହେଲେ ବି ଛାନିଆରେ ଛେରି ପକେଇବ। ପୁଅ ହସି ହସି କହିଲା, ଏଗୁଡ଼ାକ ଯଦି କିଏ ଦେଖିନେବ ତେବେ ରକ୍ଷା ନାହିଁ, ଏଗୁଡ଼ାକ ଲୁଚେଇ ଦେଉଛି। ଗୋଟାଏ ଟୋକାକୁ ଏପର୍ଯ୍ୟନ୍ତ ଛାନିଆ ଚୋର ଛାଡ଼ିନି, ନୀତି ରାତିରେ ବିଡ଼ବୁଡ଼ଉଛି। ହାପ ହାପ ଭୂତ ଭୂତ ଗୁଣିଆ ଲାଗି ପଡ଼ିଛନ୍ତି। ଗୋଟାଏ ଗୁଣିଆ ତ କହୁଛି ସେଇଟା କୁଆଡ଼େ ସହଜ ଭୂତ ନୁହେଁ।